ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସୁଭାଷ। ଆଜି ଆମେ ଆଲୋଚନା କରିବା, ବାସ୍ତବରେ ମଣିଷ ଭୁଲ କରେ କାହିଁକି? କେହି କେହି ଅଜାଣତରେ ଭୁଲ କରିଦିଅନ୍ତି, ଆଉ ଅଳ୍ପ କେତେ ଜଣ ସେମାନେ ବିଭିନ୍ନ ପରିସ୍ଥିତିରେ ପଡ଼ି ଭୁଲ କରିବା ପାଇଁ ବାଧ୍ୟ ହେଇଥାନ୍ତି। କିନ୍ତୁ ଏଇ ଭୁଲକୁ ସେ ପୁନର୍ବାର ଆଉ ଥରେ ବା ପୁନର୍ବାର କରିବା ଉଚିତ ନୁହେଁ। ମୋର କହିବାର ଅର୍ଥ ହେଉଛି, ଆମ ଭାରତ ବର୍ଷର ହଉ ବା ଏ ଜଗତର ହଉ, ଏମିତି କେହି ନାହିଁ, କୌଣସି ମହାତ୍ମା ନାହାନ୍ତି ଯିଏକି ତାଙ୍କ ଜୀବନରେ କେବେ ବି ଭୁଲ କରିନାହାନ୍ତି। ତେଣୁ ଭୁଲ ହେଇଯାଏ, ମଣିଷର ଭୁଲ ହେଇଯାଏ। କିନ୍ତୁ ଭୁଲ କରିବା, ଜାଣିକିରି ଭୁଲ କରିବା, ଏଇଟା ଆମ ମଣିଷର କର୍ତ୍ତବ୍ୟ ନୁହେଁ। ତେଣୁ ଭୁଲ କରିବା ହେଉଛି ମଣିଷର ପ୍ରକୃତି, ଭୁଲକୁ ସୁଧାରିବା ମଣିଷର ସଂସ୍କୃତି। ଯଦି ଆମେ ଭୁଲକୁ ନ ସୁଧାରିବା, ତାହେଲେ ଏହା ହେଉଛି ମଣିଷର ବିକୃତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହିବି, କେମିତି ଏ ସୃଷ୍ଟି ସୁନ୍ଦର ହେଇପାରିବ ନା, ଆମେ ଚିନ୍ତା ନୁହେଁ, ଚିନ୍ତନକୁ ସୁନ୍ଦର କରିବା। ଆମେ ମନ ନୁହେଁ, ମନ୍ଥନକୁ ସୁନ୍ଦର କରିବା। ଆମେ ଚିତ୍ର ନୁହେଁ, ଚରିତ୍ରକୁ ସୁନ୍ଦର କରିବା। ଆମେ ଭବନ ନୁହେଁ, ଭାବନାକୁ ସୁନ୍ଦର କରିବା। ଆମେ ସୌଧ ନୁହେଁ, ସାଧନାକୁ ସୁନ୍ଦର କରିବା। ଆମେ ମୁଖ ନୁହେଁ, ଆମ ମୁଖଶାଳାକୁ ସୁନ୍ଦର କରିବା। ଏବଂ ଆମେ ଯଦି ଆମର ଦୃଷ୍ଟି ବଦଳାଇ ଦେବା, ତାହେଲେ ସୃଷ୍ଟି ବଦଳିବ। ବାସ୍ତବରେ ଆମ ପ୍ରକୃତି ହେଉଛି ଆମର କୀର୍ତ୍ତି, ଆମ ସଂସ୍କୃତି ହେଉଛି ଆମର ରୀତି। ତେଣୁ ଏ ଭାରତ ବର୍ଷ ପାଇଁ, ଏ ମାଟି ପାଇଁ ଆମେ କଢ଼ି, ଆମେ କଳିକା, ଆମେ ଭବିଷ୍ୟତ, ଆମେ ମାଳିକା। ଆମେ ହିଁ ସୂର୍ଯ୍ୟ, ଆମେ ହିଁ ତାରା, ଆମେ ହିଁ ଛାଇ, ଆମେ ହିଁ ଖରା, ଆମେ ହିଁ ଶୀତ, ଆମେ ବସନ୍ତ, ଆମେ ହିଁ ଦିଗ, ଆମେ ଦିଗନ୍ତ। ଜୟ ଜଗନ୍ନାଥ।